हाय गाइस मु भिकारी ब्लॉगर आपण आम के भल अच्छे देखिबार जे मो जंगल को आसी छत खोजा आसी देखिबार तो अबे गाइस से जंगल को आसी सारी फाइनाली देखो मु छतु गोटे दीटा देखली तो गाइस देखिबार देखो देख एटा कौन कहे मयूरडी मो छतु कहे मयूरडी मो छतु तो गाइस सारू कुआड़े कुआड़े थी तो देखो मु खोजा ये गोटे देखो देखे दौर देख फुटी यार एड़ा मैंने पूरा फुटी सारी देखी पारे के जंगल चारिड़े तो गाइस बहुत खरा हो खेल आसवा पड़े तो गाइस देखी पारे रोड टोटल टोटल चारिटा तो गाइस देखी पारे देख छतुआटा गोटे टोबाल तो गाइस कैमरा किसी धरनी तो धरिया लोग किए ना टोबाल बांधिक तो गाइस और कोई बार देखिए जा तो देखला मिलला तो बहुत उत्तर बहुत जंगल देखो पर कड़े हो फुल बड़ हो जाए तो गाइस देखिबार तो एपटे दीटा अच्छी तो बहुत जंगल रही तो गाइस कौन हो खोजा बैग नहीं आसते तो गाइस छत मिलनी बोली मुंदी पलि आसली तो गाइस तुम आम एपटे छत पड़ी तुम सब छत कि ना कमेंट कह कत बड़ जंगल चारिपट जंगल Haro hindi ko figure pa. Haro
तो ଆମେ ଏଇଟା ଆସିଲୁ ଆଗକୁ ଏବେ ଏଇ ଭିତରକୁ ଯିବା ଜଙ୍ଗଲ ଦେଖିପାରୁଥିବେ କେତେବେଳେ ଜଙ୍ଗଲ ପାରିବ ତ ଏ ଭିତରେ ଫୁଟୁଛି ନା ଦେଖିବା ଚାଲନ୍ତୁ ନକାରେ ଚାରିପଟ ଜଙ୍ଗଲ ଅଛି ଜଙ୍ଗଲ ଖାଲି ଜଙ୍ଗଲ ତ ଆସି ଦେଖିପାରୁଥିବେ ଏଇଟା ଗୋଟେ ଅଛି ଆଉ ଚାରି ନୌକା ସରି ଦୁଇଟା ଅଛି ଦେଖିପାରୁଥିବେ ତ ଗାଇସ୍ ଆପଣଙ୍କ ଏରିଆରେ ଫୁଟିଛି କି ନାହିଁ ତ ଡିଏମ୍ କର ଆପଣଙ୍କୁ ନହେଲେ ପଠାଇଦେବି ଆଉ ଆପଣ ଡିଏମ୍ କର ମୁଁ ପାର୍ସଲ ବନେଇକି ପଠାଇଦେବି ତମ ପାଖକୁ ଗାଇସ୍ ସପୋର୍ଟ କର ସପୋର୍ଟ ଲାଇକ୍ ସେୟାର କରିଦେବ ଟିକେ ଭାଇ ସପୋର୍ଟ କର यार ତ ଭିକାରୀ ଲୋକ ଟିକେ କର ତ ଗାଇସ୍ ସବୁ ନଷ୍ଟ ହୋଇଯାଇଛି ବଡ଼ ଜଙ୍ଗଲ ସବୁ ଛତୁ ତ ଗାଇସ୍ ଇଆଡ଼େ ଆସିଥିଲେ ସାଙ୍ଗେ ତ ଗାଇସ୍ ସବୁ ପୁଚୁରା ହୋଇଯାଇଛି ଦେଖନ୍ତୁ ଏଇଟା ତିନୋଟା ପୁଚୁରା ହେଇଛି ତିନିଟା ସରି କେତେଟା ଫୁଟି ଯାଇଥିଲା ଏଇଟା ତ ଗାଇସ୍ ଚାରିପଟେ ଜଙ୍ଗଲ ମୁଁ ଏକୁଟିଆ ମୋ ସାଥିରେ ଦେଖିବ ଇଏ ଆସିଛି ଆମର ଫୁଟିନି ତ ଏଇଟା ଗୋଟେ ଫୁଟିଛି ଏଇଟା ତ ଦେଖିପାରୁଥିବେ ଏଇଟା ଆହୁରି ନୀଳ ଫୁଟିଛି ଦେଖ ନଉ ସାଡ଼େ ଗୋଟେ ଫୁଟିଛି ଏଠି ଦୁଇଟା ଫୁଟିଛି ଦେଖିପାରୁଥିବେ ଇସ୍ ଗୁଣ୍ଡ ହୋଇଗଲା ସବୁ ମୋବାଇଲ ଧରିବା ଏଇଟା ଧର ଦେଖ ଛୋଟଟା ଗୋଟେ ହେଇଛି ଦେଖ ଛୋଟଟା ହେଇଛି କେତେ ଛୋଟଟା ଦେଖନ୍ତୁ ଗାଇସ୍ ଛତୁ ଆପଣଙ୍କ ଏରିଆରେ ହେଇଛି ନା ନାହିଁ କମେଣ୍ଟ କର ଗୋଟେ ଜଙ୍ଗଲର ଅଛି यार ତ ଗାଇସ୍ ଦେଖିପାରୁଥିବେ ଏତେ ବଡ଼ ଜଙ୍ଗଲ ପୁରା ଜଙ୍ଗଲ ଦେଖ ତ ସେ ଭିତରେ କୌଣସି ଗୋଟେ ବି ଛୋଟ ମିଳିଲାନି ଯାହା ସେ ପାଖରେ ଗୋଟେ ତଳବଟ ଫୁଟିଥିଲା ବହୁତ ଛତୁ ଶାଳୁଆ ବଣରେ ହିଁ ଫୁଟିବ ତ ଗାଇସ୍ ଦେଖିପାରୁଥିବେ ଏଇଟା ଛୋଟ ଛତୁ ଯାକ ଏଇଟା ଛୋଟ ଛତୁ ଯାକ କିଏ ଧରିବ यार ଟିକେ ବଡ଼ ହେଲେ ତ ହେବ ବଡ଼ ସାଇଜ କେତେ ବଡ଼ ଜଙ୍ଗଲ ଆଉ ମିଳୁନି ହେଲେ ତ ଗାଇସ୍ ଆଗକୁ ଯିବା ଦେଖିବା କ'ଣ ହେଉଛି ତ ଗାଇସ୍ ଟିକେ ଆଗକୁ ଆସିଲା ପରେ ଛତୁ ମୁଁ ଦେଖିଲି ଏଠି ତ ଯିବା ଭଲ ଖରାପ ଦେଖିଯିବା ଦେଖିବା ପତର ଛତୁ ଦେଖିବା ପତର ଛତୁ ସାଦା ପତର ଛତୁ ଏଇଟା ହେଲେ ଖାଇବେ କିନ୍ତୁ ମୁଁ ଏଇଟା ନେଉନି ହେଲେ ଆମ ଘରେ କିଏ ଖାଉନାହାନ୍ତି ଆଉ ତ ଗାଇସ୍ ଛତୁ ଖରାପ ହେଇସାରିଛି ହେଲେ ବି କ'ଣ କରିବା ଲୋଭ ଲାଗୁଛି यार ନେଇକି ଯିବା ଛତୁ ଜିନିଷ ବହୁତ ଭିଟାମିନ୍ ଜିନିଷ ଭିଟାମିନ୍ ଜିନିଷ यार ନା ଦେଖନ୍ତୁ ଅଛି
ଆଗକୁ ଯିବା। ଏଇଟା ଗୋଟେ ଦେଖୁଛୁ ଏଇଟା ସବୁ ନଷ୍ଟ ହୋଇଯାଇଛି। ଦେଖ ଆର କଲର୍ କେମିତି ଅଛି, ଦେଖ ନଷ୍ଟ ହୋଇଯାଇଛି। ଏଇଟା ବେଶ ସମୟ ରହିବନି। ଦେଖ ଏଇଟା ଦେଖ ନଷ୍ଟ ହୋଇଯାଇଛି, ସେଇଟା ବି ନଷ୍ଟ ହୋଇଯାଇଛି। ତ ଗାଇସ୍ କାଲି ଆଡ଼େ ଆସିଥିଲେ ହେଇଥାନ୍ତା, ତ ମୁଁ ଆସିଲିନି। ତ ଆଜି ଯିବି ବୋଲି ଭାବିଲି, ତ ଦେଖିଲି ଛୋଟ କେତେ ଜାଗାରେ ହୋଇଯାଇଛି। ପତ୍ର ଛତୁ ଧରିଯାଇଛି, ଯୁଆଡ଼େ ଦେଖିବ ପତ୍ର ଛତୁ। ତ ମୁଁ ଗାଈ ଚରି ଆସିଥିଲି, ତ ଗାଈ ଛାଡ଼ିଦେଲି ତାପରେ ତ ବୋଉ କୁଆଡ଼େ ଯାଇଥିବେ କେଜାଣି। ତ ମୁଁ ଛତୁ ଦେଖିଲି, ଛତୁ କେତେ ବଡ଼ ଜିନିଷ କ'ଣ ସେଟା। ତ ଫାଇନାଲି ଗୋଟେ ମିଳିଲା ଛତୁଟା ହେଇଛି, ବଡ଼ ହେଇଛି ଏଇଟା, କେତେ ମସ୍ତ ହେଇଛି ଦେଖ। ଏଇଟା ପଡ଼ିଛି ଦେଖ, କେତେ କଲରଫୁଲ୍ ଛତୁ। ଗାଇସ୍ ଦେଖିପାରୁଥିବେ ଖରା ଭୟଙ୍କର ହେଉଛି, ମୁଁ ଆସିଛି। ଗାଇସ୍ ଆଗକୁ ଯିବା, ଦେଖିପାରୁଥିବେ କେତେଟା ଜଙ୍ଗଲ। ଦେଖିପାରୁଥିବେ ଆମ୍ବ ଗଛ ଗୋଟେ ଯିବା, ଏ ଭିତରେ କ'ଣ ମିଳୁଛି ନାହିଁ ଦେଖିବା। ତ ଗାଇସ୍ ସାରିଲା ଭିତରକୁ ଯାଉଛି। ଦେଖ ଏଠି ଗୋଟେ ପୁଚୁକା ହୋଇଯାଇଛି, ଏଇଟା ପୁଚୁକା ହୋଇଯାଇଛି। ଦେଖନ୍ତୁ ଗାଇସ୍ ଜଙ୍ଗଲ ଆଡ଼େ ଆସିବା ହେଲା। ଏଇଟା ଦେଖ କେତେ ପତ୍ର ଛତୁ, ଏତେ ଗୁଡ଼ିଏ ଦେଖାଯାଉଛି। ତ ଗାଇସ୍ ଜଙ୍ଗଲ ବୁଲିଗଲେ ଛତୁ ଗଲେଣି ସିନା, କୁଆଡ଼େ ଫୁଟିଂ ହେଲେ ଫୁଟିବା ପରଦିନ ଫୁଟିଛି ଗୋଟେ ଦୁଇଟା ଦେଖିଲି। ତ ଗାଇସ୍ ଦେଖିପାରୁଥିବେ ଏଇଟା ଗୋଟେ, ଏପଟେ ଦୁଇଟା ତିନିଟା ଅଛି। ଗାଇସ୍ ଆଉ କୁଆଡ଼େ ହେଲେ ଫୁଟିନି, ଦେଖୁଛେ। ଚିକେନ୍ ଫୁଟିଥିବା କଥା କିଏ ଯିବ, ସେପଟେ ଏପଟେ ଦେଖି ସେପଟେ ଯିବା। ତ ଗାଇସ୍ ଦେଖ ମୋ ପଛରେ ପଡ଼ିଥିଲା, ମୁଁ ଦେଖିନି। ଦେଖ ଗାଇସ୍ ମିଳିଲା ଛତୁ, ଗୋଟେ ଜଙ୍ଗଲ ଦେଖ ପତ୍ର ଛତୁ କେତେ ମସ୍ତ ହେଇଛି। ସେପଟେ ଦେଖୁ ଫୁଟୁଛି ନା ନା। ଛତୁ ପାଳ ଗାଈ ଛତୁ କରି ଖାଇଛନ୍ତି ନାହିଁ ମରି। ତ ଗାଇସ୍ ଫାଇନାଲି ଦେଖିଲି ପୁଚୁକା ହୋଇଛି, ଲାଗୁଛି ଯିବା ପାଖକୁ। ତ ଗାଇସ୍ ମୁଁ ଗୋଟେ କାଲି ଦେଖିଥିଲି। ତ ଗାଇସ୍ ଦେଖିପାରୁଥିଲା ଦୁଇଟା ଛତୁ ଅଛି। ତ ଗାଇସ୍ ଗୋଟେ କଣ୍ଟା ପଶିଗଲା ୟାର। ଛାଡ଼ି ଦିଟା ଏଡ଼େ ଗୋଟେ ତିନିଟା।
ଦେଖନ୍ତୁ ସେ ଭିତରେ ଯିବା ଦେଖିଥିଲି ଯା ବଡ଼ ଲଟି ଲାଗୁଛି ଚାରିଆଡ଼େ। ସେଟା କ'ଣ କୁକୁର ଦେଖନ୍ତୁ ବିଲକୁଲ ଠିକ୍ ଅଛି। ଔଷଧ ଗୁଡ଼ା ଫୁଟୁଛି ଦେଖନ୍ତୁ ଦେଖନ୍ତୁ ଏତେ ବଡ଼ ଜଙ୍ଗଲ ଦେଖନ୍ତୁ ଦେଖ କେତେ ବଡ଼ ଲଟି ଭିତରେ ଅଛି ହେଲା। ସବୁ ଫାଇନାଲ୍ ଏତିକି ହିଁ ମିଳିଛି। ତ ଗାଈ ଚିକେନ୍ ଆସିଲେ ଆମେ ଚିକେନ୍ ସତ ମିଳୁଛି କି ନାହିଁ ଦେଖିବା। ଏମିତି ହେଇକି ପଳେଇବା ଘରକୁ। ଏଇଠି ଏତେ କ'ଣ ବୁଲିଲି ସିନା ଏତେ ବଡ଼ ଜଙ୍ଗଲ ଗୁଡ଼ାକ କିଛି ଛୋଟ ଗୋଟେ ବି ଦେଖାଯାଉନି। ଦେଖିବାରେ ବଡ଼ ଜଙ୍ଗଲଟା ଯେତେବେଳେ ମିଳିବନି ଟିକେ ଦୁଃଖ ଲାଗିବ। ଦେଖିବାର ଥାଏ ବଡ଼ ଜଙ୍ଗଲ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଭାଇ ତମେ କେବେ ଆସିଛ ଜଙ୍ଗଲ ଏରିଆ କମେଣ୍ଟ କୁହ କେତେ ଖୋଜିବା। ତ ଭାଇ ଏତେ ବଡ଼ ମେହନତ କରୁଛି ୟାର ତ ମୁଁ ଆପଣମାନଙ୍କ ପାଇଁ। ତ ଭାଇ ସେ ଜଙ୍ଗଲ ଏରିଆରେ କେମିତି ଛତୁ ଖୋଳିବେ ତ ତମକୁ ଦେଖାଉଛି। ଭାଇ ତମେ ଲାଇକ୍ ଟିକେ କରିଦେବ ଭାଇ, ଲାଇକ୍ ଟିକେ ସେୟାର ଟିକେ କରିଦେବ ଭାଇ, ସପୋର୍ଟ ଟିକେ କରିବ। ତ ଭାଇ ସେତେବେଳେ ଜଙ୍ଗଲରେ କେଉଁଠି ବୁଲିଲି ନା କରୁଛି ବି ମିଳୁନି। ଚାରିଆଡ଼େ ଜଙ୍ଗଲ କୁଆଡ଼େ ବି ଛତୁ ଫୁଟୁନି। ଦେଖନ୍ତୁ ତ ଭାଇ ସେପଟେ ଏମିତି ପଳେଇବା। ତ କ'ଣ କରିବା, ଛତୁ ଗୋଟେ ବି ମିଳିଲାନି। ତ ଭାଇ ଦେଖିବା ଆମର ଟଗେଶ ଚାଲିଲେ ଆଗରେ। ମୁଁ ସିଆଡ଼େ ମୁଁ ଯୁଆଡ଼େ ଯିବି ତାଙ୍କ ମାନେ ସିଆଡ଼େ ଆସିବେ। ତ ଗାଈ ସେଇ ଛତୁ ଗୋଟେ ବି ମିଳିଲାନି ୟାର, ଏତେ ବୋରିଲା ପରେ। ତ ଯାହା ହଉ ଏତିକି ଛତୁ ମିଳିଛି। ଗୋଟେ ବି ଆଟଲିଷ୍ଟ ଗୋଟେ ନେଇକି ଯା, ଗୋଟେ ହିଁ ମିଳିବାରେ କଷ୍ଟ ହବ। ଯୁଆଡ଼େ ଦେଖିବୁ ମାନେ ପତ୍ର ଛତୁ ଗୁଡ଼ାକ ଦେଖ କେମିତି ଜାଗା ଦେଖ ଦେଖନ୍ତୁ ଗୋଟେ ହେଲେ ମିଳିଲାନି ଆଉ ଛତୁ। ତ ଗାଇସ୍ କ'ଣ କରିବା, ହୋଟେଲରେ ଛତୁ ଆହୁରି ଆଗକୁ ଦେଖିବା କ'ଣ ହେଉଛି। ମିଳିବ ବୋଲି ତ ଭଲ। ଏତେ ଗୋଟେ ମୋଟା ଜଙ୍ଗଲରେ ଯିବାକୁ ପଡ଼ୁଛି ୟାର। ତ
तो गाइस भिडियोटा जब भल लगी आमर ब्लॉग भिडियोटा आज तो गाइस गोटे लाइक तो निहाती कर यार लाइक गोटे कर दे यार गोटे शेयर गोटे कर दे भाई।